ଦୁଇଟି ଫିଲ୍ମ ଆଉ ଜଣେ ଆଇଟମ୍ ଡ୍ୟାନ୍ସର। ବର୍ତ୍ତମାନ ସମୟରେ ଭାରତର ଆଗଧାଡ଼ିର ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି। ସାଉଥ୍ ଫିଲ୍ମର ଆଇଟମ୍ ସଙ୍ଗରେ ଡ୍ୟାନ୍ସ କରିଥିବା ହିରୋଇନ୍ ଓଡ଼ିଆ ଫିଲ୍ମର ଆଇଟମ୍ ସଙ୍ଗରେ ଡ୍ୟାନ୍ସ କରିଛନ୍ତି। ଖାଲି ସେତିକି ନୁହେଁ, ଭାରତରେ ଥିବା ପ୍ରତ୍ୟେକ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଖାପାଖି 700ରୁ ଅଧିକ ଫିଲ୍ମରେ ତାଙ୍କ ମା ଅଭିନୟ କରିସାରିଛନ୍ତି। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ତେବେ ଆସନ୍ତୁ ଜାଣିବା ସେ ହିରୋଇନଙ୍କ ସମ୍ପର୍କରେ। ତା ପୂର୍ବରୁ ଯଦି ଆପଣମାନେ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତେବେ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। 2004 ମସିହାରେ ରିଲିଜ୍ ହୋଇଥିଲା ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ଆର୍ୟା, ଯେଉଁ ଫିଲ୍ମକୁ ଓଡ଼ିଆରେ ରିମେକ୍ କରାଯାଇଥିଲା ଆଉ ଫିଲ୍ମର ନାଁ ଥିଲା ପାଗଳ ପ୍ରେମୀ। ଏହି ଫିଲ୍ମ ସମ୍ପର୍କରେ ପ୍ରାୟତଃ ସମସ୍ତେ ଜାଣନ୍ତି। ଆଉ ଆଜି ବି ପାଗଳ ପ୍ରେମୀ ଫିଲ୍ମଟି ପୁରୁଣା ହେଲେ ବି ଫିଲ୍ମର ଗୀତଟିକୁ ଶୁଣିବାକୁ ଭଲ ଲାଗେ। ଏହି ଫିଲ୍ମରେ ଏକ ଗୀତ ଥିଲା, ଯେଉଁ ଗୀତର ନାଁ ଥିଲା ଆ ମାନେ ଆନନ୍ଦପୁର। ଏହି ଗୀତର ଅରିଜିନାଲ ବା ତେଲୁଗୁ ଗୀତଟି ହେଉଛି ଆ ଆଣ୍ଟେ ଅମଲାପୁର। అంటే అమలాపురం, అంటే ఆహాపురం. ଏହି ଦୁଇଟି ଆଇଟମ୍ ସଙ୍ଗ୍ ଗୀତରେ ଜଣେ ହିଁ ହିରୋଇନ୍ ଡ୍ୟାନ୍ସ କରିଛନ୍ତି, ଯେଉଁ ହିରୋଇନ୍ଙ୍କ ନାମ ହେଉଛି ଅଭିନୟଶ୍ରୀ। ଅଭିନୟଶ୍ରୀଙ୍କ ମା ପାଖାପାଖି ଭାରତରେ ଥିବା ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ 700ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅଭିନୟଶ୍ରୀ ଯେମିତି ଜଣେ ହିରୋଇନ୍, ତା ସହିତ ସେ ଜଣେ ମଧ୍ୟ କୋରିଓଗ୍ରାଫର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପାଗଳ ପ୍ରେମୀ ଫିଲ୍ମଟି କେମିତି ଲାଗିଥିଲା ଆଉ ଫିଲ୍ମର ଗୀତକୁ ଶୁଣିଲେ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।